ତ କରତକୁ ଆମେ ଇଂଲିଶରେ କ'ଣ କହିବା ସ ଏସ୍ ଏ ଡବ୍ଲୁ ସ ଅର୍ଥ କରତ କୋଦାଳ ବା ଫାଉଡ଼ା ସ୍ପ୍ରେଡ୍ ସ୍ପ୍ରେଡ୍ ଅର୍ଥ କୋଦାଳ ଗନ୍ତି ପିକ୍ ଏକ୍ସ ପିକ୍ସ ଏକ୍ସ ଦା ତାର ଇଂଲିଶ ସିକଲ ସିକଲ ନିକିତି ନିକିତି ଇଂଲିଶକୁ କ'ଣ କହିବା ବାଲାନ୍ସ ବାଲାନ୍ସ ଅର୍ଥ ନିକିତି ସେହିପରି ଭଅଁର ଅଗର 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 ଅର୍ଥ ଭଅଁର ଦନ୍ତ ଦନ୍ତକୁ ଆମେ ଇଂଲିଶରେ କହିବା ରୁମ୍ ରୁମ୍ ଖୁର ଖୁରକୁ ଇଂଲିଶରେ କହିବା ଲେଜର୍ ଇଂଲିଶରେ କହିବା ଲେଜର୍ କମ୍ପାସ୍ କମ୍ପାସ୍କୁ ଇଂଲିଶରେ କ'ଣ କହିବା ସେଇ କମ୍ପାସ୍ କମ୍ପାସ୍ କୁରାଡ଼ି କୁରାଡ଼ିକୁ ଆମେ କହିବା ଏକ୍ସ ଏକ୍ସ ଅର୍ଥ କୁରାଡ଼ି କଇଁଚି କଇଁଚି ଅର୍ଥ ସିଜ୍ ରସ୍ ସିଜ୍ ରସ୍ ସିଜ୍ ରସ୍ ଘଣା ଅଏଲ୍ ମେଲ୍ ଅଏଲ୍ ମେଲ୍ ବୁଝିହେଲା ସେହିପରି ଗୁନିଆ ଟ୍ରାଏଙ୍ଗଲ୍ ଟ୍ରାଏଙ୍ଗଲ୍ ବା ଗୁନିଆକୁ ବି ଓଡ଼ିଆରେ କହିବା ଛୁରୀ ନାଇଫ୍ ନାଇଫ୍ ଅର୍ଥ ଛୁରୀ ଛେଣି ଛେଣି କୁଡ୍ ଚିଜେଲ୍ ସେପରି କାତ ଡୋର୍ ଓ ଓର୍ ଓ ଏ ଆର୍ ଓର୍ ପିଚକାରୀ ବା ସିରିଞ୍ଜ ସିରିଞ୍ଜ ଇଂଲିଶରେ କ'ଣ କହିବା ସିରିଞ୍ଜ ପେଜ୍ ପେଜ୍ ଅର୍ଥ ସ୍କ୍ରୁ ସ୍କ୍ରୁ ସେହିପରି ଫୁଙ୍କା ନଳ ବ୍ଲୋ ପାଇପ୍ ବ୍ଲୋ ପାଇପ୍ ବ୍ଲୋ ପାଇପ୍ ସେହିପରି ଜୁଆଳି ୟୁକ୍ ୟୁକ୍ ହଳ ହଳର ଇଂଲିଶରେ କ'ଣ କହିବା ବ୍ଲାଉ ବ୍ଲାଉ ଫାଳ ଫ୍ଲାଉ ସେୟାର ଫ୍ଲାଉ ସେୟାର ହାତୁଡ଼ି ହାତୁଡ଼ି କ'ଣ କହିବା ମାଲେଟ ମାଲେଟ ବଟାଳି ବା ଚିଜେଲ ଚିଜେଲ ବଟାଳୁକୁ ଇଂଲିଶ କହିବା ଚିଜେଲ ସେହିପରି ରେଞ୍ଚି ପ୍ଲାନର ପ୍ଲାନର ରେଞ୍ଚିକୁ ଆମେ କ'ଣ କହିବା ପ୍ଲାନର ସେହିପରି ବଡ଼ ରନ୍ଧା ଜ୍ୟାକ୍ ପ୍ଲେନ୍ ଜ୍ୟାକ୍ ପ୍ଲେନ୍ ଛୋଟ ରନ୍ଧା ଟ୍ରାଏ ପ୍ଲେନ୍ ଟ୍ରାଏ ପ୍ଲେନ୍ ଉହା ଫାଇଲ୍ ଉହାକୁ କହିବା ଫାଇଲ୍ ଓଳମ ପ୍ଲୁମ୍ବିନ୍ ପ୍ଲୁ ବିନ୍ ପ୍ଲୁମ୍ବିନ୍ ଇଂଲିଶରେ କହିବା ଓଳମକୁ ଭାର ଉତ୍ତୋଳନ ଦନ୍ତ ଲିଭେଲ